ପ୍ରଥମ ଥର ପାଇଁ ଜନତାଙ୍କ ସରକାର ହେଉଛି ଜନତା ମଇଦାନରେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବାକୁ ଯାଉଛନ୍ତି ମନ୍ତ୍ରିମଣ୍ଡଳଙ୍କ ସହ। ଏବଂ ଇଏ ଦେଖିପାରୁଥିବେ ଯେ ରାଜପଥରେ ଉତ୍ସାହ ଭରି ରହିଛି। ବାଦ୍ୟ ନୃତ୍ୟ ସହିତ ସମସ୍ତେ ଆଜି ରାଜଧାନୀର ରାଜରାସ୍ତାରେ ଉତ୍ସବ ମନାଉଛନ୍ତି। କାରଣ ହେଉଛି ଯେ ପ୍ରଥମ ଥର ପାଇଁ ରାଜ୍ୟରେ ଜନତାଙ୍କ ସରକାର ହେଉଛି ଏବଂ ସାଧାରଣ ଜନତା ବେଶ ଉତ୍ସାହିତ ଅଛନ୍ତି, କାରଣ କେବେ ବି ଦେଖିନାହାନ୍ତି ଯେ ପୂର୍ବରୁ ଏଭଳି ଭାବେ ରାଜ୍ୟରେ ସରକାର ହେବା ଏବଂ ଜନମତ ମିଳିବା, ତା ସହିତ ସାଧାରଣ ଜନତାଙ୍କୁ ଇଏ ଶପଥ ଗ୍ରହଣ ସମାରୋହରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବା। ତେଣୁ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଶପଥ ଗ୍ରହଣ ସମାରୋହରେ। ଯେଉଁଭଳି ଭାବେ ଯଦି ଦେଖିବା ଯେ ଇଏ ବାଦ୍ୟ ନୃତ୍ୟ ସହିତ ଜନସାଧାରଣ ଆଜି ଉତ୍ସବ ମନାଉଛନ୍ତି। ଆଜି ନା ଦିୱାଲୀ ଅଛି ନା ଦଶହରା ଅଛି, ଆଜି ଅଛି ରାଜ୍ୟ ପାଇଁ ନୂଆ ସରକାର ଗଠନର ଦିନ। ଆଜି ଅଛି ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଉଥିବାର ଦିନ, ଯୋଉଥିପାଇଁ ଆଜି ଏ ଉତ୍ସବ, ଯୋଉଥିପାଇଁ ଆଜି ଏ ବାଜା ବାଜୁଛି ରାଜରାସ୍ତାରେ। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ନୃତ୍ୟ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଯେ ପ୍ରଥମ ଥର ପାଇଁ ଜନସାଧାରଣ ଏ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଇଛନ୍ତି? 25 ବର୍ଷ ପରେ ଓଡ଼ିଶାରେ ବିଜେପି ଆସିଛି। ସବୁ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ହେଇ ଆନନ୍ଦ ଉପଭୋଗ କରୁଛନ୍ତି। କଣ କହିବେ ସାର୍ ଏ ଉତ୍ସବକୁ ନେଇକି? ଇଏ ଗୋଟେ ଐତିହାସିକ ଜିତ ଆଉ ଆମର ଭାରତୀୟ ଜନତା ପାର୍ଟିର ଜିତ, ଏଟା ପ୍ରଧାନମନ୍ତ୍ରୀ ମୋଦିଙ୍କର ଜିତ ଅଛି। ମୁଁ ଏତିକି କହିବାକୁ ଚାହିଁବି ଯେ ଅବି ଆମର ଓଡ଼ିଶାର ଗୋଟେ ସୁବର୍ଣ୍ଣ ଜୟନ୍ତୀ ହେବାକୁ ଯାଉଛି। ଜୟ ଜଗନ୍ନାଥ, ଭାରତ ମାତା କି। ଆପଣମାନେ କେବେ ବି ଦେଖିନଥିବେ ଯେ କେଉଁ ସରକାର ଗଠନ ହେବା ପରେ ଶପଥ ଗ୍ରହଣ ଉତ୍ସବରେ ଲକ୍ଷାଧିକ ଲୋକ ଯୋଗ ଦେବାର। ଆମେ କିନ୍ତୁ ଦେଖେଇବୁ ଯେ ଏ ସରକାର ଗଠନ ହେବା ପରେ ଲକ୍ଷାଧିକ ଲୋକ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଇଛନ୍ତି। ଏପରିକି ଯଦି ଦେଖିବା ଯେ ପ୍ରୋଟୋକଲ ଭାଙ୍ଗି ସବୁ ଜନତା ଆସି ଏଠି ଛିଡ଼ା ହୋଇଛନ୍ତି ଏବଂ ସବୁ ଯୋଉମାନେ ଆସୁଛନ୍ତି, 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ବେଶ ଉତ୍ସାହ ସହକାରେ ସ୍ୱାଗତ କରୁଛନ୍ତି। ତେଣୁ ଇଏ ହେଉଛି ଜନତାଙ୍କ ସରକାରର ଜନତା ମଇଦାନର ଦୃଶ୍ୟ, ଯୋଉଠି ଜନସମାଗମ ହେଇଛି, ଯୋଉଠି ଲକ୍ଷାଧିକ ଲୋକଙ୍କର ସମାଗମରେ ଆଜି ଶପଥ ଉତ୍ସବ, ଶପଥ ଗ୍ରହଣ ଉତ୍ସବ ଲୋକାରଣ୍ୟ ହୋଇଛି ଏବଂ ସମସ୍ତେ ବେଶ ଉତ୍ସାହିତ, କାରଣ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଲୋକମାନେ ଉତ୍ସାହିତ ହେଇ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି, କାରଣ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।